କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ଦଶହରାରେ ପାଳନ ହୁଏ ମାଙ୍କର ପ୍ରସିଦ୍ଧ ଛତର ଯାତ୍ରା। ପ୍ରତ୍ୟେକ ବର୍ଷ ଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗିଥାଏ ଏଠାରେ। ଚଳିତ ଥର କରୋନା କାଳରେ ସମ୍ପନ୍ନ ହେବ କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପରମ୍ପରାକୁ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଛତର ଯାତ୍ରା ପାଇଁ ଜାରି କରିଛି ଗାଇଡଲାଇନ। ଭବାନୀପାଟଣା ସହରରେ 23 ତାରିଖରୁ ପ୍ରବେଶ ନେଇ କଟକଣା ଜାରି ହୋଇଛି। 23 ତାରିଖରୁ 3 ଦିନ ପାଇଁ 144 ଧାରା ହୋଇଛି। କେବଳ ମେଡିକାଲ ଗ୍ରାଉଣ୍ଡରେ ଲୋକଙ୍କୁ ସହରକୁ ଆସିବାକୁ ଅନୁମତି ଦିଆଯିବ। କୌଣସି ସ୍ଥାନରେ ଏକାଠି ହୋଇପାରିବେନି 4ରୁ ଅଧିକ ଲୋକ। କରୋନା କଟକଣା ପାଳନ କରି ସମ୍ପନ୍ନ କରାଯିବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାର ରୀତିନୀତି। ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ସୋସିଆଲ ମିଡ଼ିଆ ଆଣ୍ଡ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଛତର ଯାତ୍ରାର ଲାଇଭ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ଦଶହରା ପର୍ବର ଆଦ୍ୟ ପର୍ବ କୁହାଯାଏ ବା ସେହିଦିନ ମୁଣ୍ଡବସାଠାରୁ ଆରମ୍ଭ ହୁଏ ମାଙ୍କର ଶାରଦୀୟ ଉତ୍ସବ। 16 ଦିନ ଧରି ଚାଲେ। ପ୍ରତିଦିନ 2 ବେଳା ମାଙ୍କ ପୀଠରେ ଚଣ୍ଡୀପାଠ ଏବଂ ସ୍ୱତନ୍ତ୍ର ତନ୍ତ୍ର ରୀତିରେ ପଞ୍ଚମକାର ପୂଜା ଆୟୋଜିତ କରାଯାଇଥାଏ ଏବଂ ମହାଷ୍ଟମୀ ଦିନ ମଧ୍ୟରାତ୍ରିରେ ମାଙ୍କର ପୀଠରେ ଅଷ୍ଟବଳି ଦେବୀଙ୍କୁ ଅର୍ପଣ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଛତର ଯାତ୍ରାରେ ପଶୁବଳି ପ୍ରସଙ୍ଗ ତର୍କ ବିତର୍କର ପ୍ରସଙ୍ଗ ସାଜିଥିବା ବେଳେ ଚଳିତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଜନସ୍ୱାର୍ଥ ମାମଲାର ଶୁଣାଣି ଉପରେ ରିହାତିଦେଶ ଜାରି କରିଛନ୍ତି। ହେଲେ ଛତର ଶୋଭାଯାତ୍ରାରେ ଭକ୍ତଙ୍କ ଅନୁପସ୍ଥିତି ସତ୍ତ୍ୱେ ମାଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ବଳି ପ୍ରଥାକୁ ଭକ୍ତ କିଭଳି ପାଳନ କରିବେ ତାହାକୁ ନେଇ ଉତ୍ସୁକତା ରହିଛି। ମା ବର୍ଷରେ ଥରେ ଆମକୁ ଭକ୍ତମାନଙ୍କୁ ରାସ୍ତାରେ ଦର୍ଶନ ଦେଉଥିଲେ, ତ ଏଥରକ ଏଇ ମହାମାରୀ କରୋନା ପାଇଁ ଆମକୁ ପ୍ରଶାସନର ନିର୍ଦ୍ଦେଶ ଅଛି ଆମେମାନେ ଘରେ ସମସ୍ତେ ପ୍ରାର୍ଥନା କରିବୁ ମାଙ୍କୁ। ମୁଁ ଆପଣମାନଙ୍କ ମାଧ୍ୟମରେ ବି ଆମର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି ଏ ପୃଥିବୀକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଘରେ ରହିକି ପ୍ରାର୍ଥନା କରିବା। ଆମର ଦୁଃଖ କଷ୍ଟରୁ ମୁକ୍ତି, ଆମ ଦୁଃଖ କଷ୍ଟରୁ ମାନସିକ କରିଥିଲୁ ଦୁଃଖ ପାଇଁ ଆମର କିଲୋ ହେଲା ଆଜ୍ଞା ଆମେ ଆଣିକି ବୁକା ଧରିକି ଆସିଛୁ। ଆମେ ବହୁତ ଆଶା ଅଛି ଆଜ୍ଞା, ଆମ କଳାହାଣ୍ଡି ଉପଲକ୍ଷେ ଆମ ମା ମାଣିକେଶ୍ୱରୀଙ୍କ ବହୁତ ଆଶାରେ ଅଛୁ। ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥାଏ, କିନ୍ତୁ ଏଥର କରୋନା ସଂକ୍ରମଣକୁ ନଜରରେ ରଖି ଲୋକଙ୍କ ଭିଡ଼ ଏଡ଼ାଇବାକୁ ଆଗୁଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।